ओं नमो भगवते वासुदेवाय। प्रथम स्कंद त्रयोदश अध्याय। विदुर बोले अंधराय, जेमंते गला हिमालय। प्राण छाड़िला जोग बले, एकथा त्रयोदशे बोले। सुतोवाच विदुर तीर्थ यात्रा क्रमे, मिलिले मैत्रेय आश्रमे। केते हैं दिन तहीं रही, आत्मार तत्व ज्ञान पाई। हस्तिनानगरे विश्वासे, मिलिले द्रुत राष्ट्र पासे। जानिबा पाई तार गति, स्वभावे साधु धीरमती। मैत्रेय आगे जीवा प्रश्न, करी पाइले आत्मज्ञान। तेणु गोविंदे भक्ति जात, केवल नाही शत्रु मित्र। विदुर देखी धर्मसुत, बंधु आगमे कृतकृत्य। संगते घेनी चारि भाई, पूजिले आसने बसाई। जुजुत्स्य द्रुत राष्ट्र नृप, संजय पुणी कृपी कृप। गांधारी द्रौपदी सहिते, सुभद्रा उत्तरा समेते। आगे गमंती देवी कुंती, अन्ये सुहृद बंधु ज्ञाति। पांडुर जेते बंधु जने, मिलिले हरष बदने। प्राण को पाई पिंड जेन्हे, पुणी उठई दिव्य ज्ञाने। सकले मिली तार पासे, बंदिले जे जाहा विश्वासे। अनाई विदुर बदन, आनंदे अश्रु जल पूर्ण। सकल पूजा विधि करी, राजन करे कर धरी। विदुरे बसाई आसने, पासे भुंजाई सुख मने। तार बदन राजा चाही, आनंदे घेनी चारि भाई। उच्चे पचारे प्रीति बाणी, जेमंते सर्वलोक शुणी। युधिष्ठिर उवाच भतात कहूँ तो अग्रते, आंभ कुशल तोर चित्ते। स्मरण करु तीर्थटने, वन गहन पथ श्रमे। जेसने पक्षी पख तले, बालके उड़ंती निरले। तुम्भर छाया आश्रय करी, सकल कष्ट कुपासोरी। विपद दशा जेते हुई, बने बंचिलु पांच भाई। माता सहिते जतु घरे, अग्नि दहन महाघोरे। विष भक्षण आदि जेते, तो आगे कहिबि मु केते। अनेक आपद प्रमादु, बंचिलु तुम्भर प्रसादु। तू आंभ स्नेह दूर करी, भ्रमण कलु वसुंधरी। उदासी पथि कल क्षणे, एकांते बुलु बने बने। किपरि प्राण रक्षा करूं, ए पथ श्रम केन्हे हरू। भ्रमण अवनि मंडले, तीर्थ आश्रम पूर्ण स्थले। तोहर प्राय साधु जेते, पवित्र देहे पुण्य तीर्थे। भ्रमी करंती पुण्यतर, जाहांक चित्ते चक्रधर। तुझे स्वभावे पुण्य देहा, प्रसन्न चित्ते तात कहा। जादव संगे बनमाली, सुखे किछंती कुशस्थली। ताहार भले भल मोर, से हरि शरण सोदर। सुखे अछंती कि जादवे, भतात पचारु प्रस्तावे। एमंते राजा वाक्य शुणी,
ବିଦୁର ମନେ ମନେ ଗୁଣି ସୁହୃଦ ଭାବେ ଭୟ କଲା। ଯାଦବ କ୍ଷୟ ନ କହିଲା ବିଚାରେ କହିବି ମୁଁ ଯେବେ ଜୀବନ ଛାଡ଼ିବେ ପାଣ୍ଡବେ। କେମନ୍ତେ ଦେଖିବି ମୁଁ ଏହା ଏତେ ବିଚାରି କଲା ମାୟା। ନ କହି ଯଦୁ ବଂଶନାଶ ନିର୍ଘାତେ ଛାଡ଼ିଲା ନିଶ୍ୱାସ। ଊର୍ଦ୍ଧ୍ୱବଦନେ ସେ ବିଦୁର କପଟେ କହଇ ମଧୁର। ସର୍ବକୁଶଳ ଯା ପ୍ରସାଦେ କୃଷ୍ଣ ଅଛନ୍ତି ଅପ୍ରମାଦେ। ଏମନ୍ତେ ରାଜା ଆଗେ କହି କେତେହେଁ ଦିନ ପୁରେ ରହି। ଜ୍ୟେଷ୍ଠ ଭ୍ରାତାର ଶ୍ରେୟ ଅର୍ଥେ ସୁବର୍ଣ୍ଣ ଜନଙ୍କ ପ୍ରୀତି ମତେ। ନିତ୍ୟେ ଆନନ୍ଦ ଧର୍ମ ରାଜା ବିଦୁର ପାଦେ କରେ ପୂଜା। ରାତ୍ର ଦିବସ ତାର ସଙ୍ଗେ ଧର୍ମନନ୍ଦନ ଅନୁରାଗେ। ଅଶେଷ ତୀର୍ଥଙ୍କ ମହିମା କେ କହିପାରେ ଗୁଣ ସୀମା। ସର୍ବ କହିଲା ସୁଖ ମନେ ଏବେ ଶୁଣ ବିପ୍ରଜନେ। ମାଣ୍ଡବ୍ୟଠାରୁ ଶାପ ପାଇ ଯମ ବିଦୁର ଦେହ ବହି। ସତେ ବରଷ ଶୂଦ୍ର ଦେହେ ବଞ୍ଚିଲା ବିଷ୍ଣୁ ମାୟା ମୋହେ। ପାପୀଙ୍କ ଦଣ୍ଡେ ଅଧିକାର କରନ୍ତି ଦେବ ଦିନକର। କୁଳରକ୍ଷକ ପରୀକ୍ଷିତ ଜାଣି ନିଶ୍ଚିନ୍ତ ଧର୍ମସୂତ। ଏବେ ପାଣ୍ଡବ ପାଞ୍ଚ ଭାଇ ରିପୁ ସଂହାରି ରାଜ୍ୟ ପାଇ। ଗୃହକରଣେ ଚିତ୍ତ ଜଡ଼ି ବିଷ୍ଣୁର ମାୟା ମୋହେ ପଡ଼ି। ରାଜ୍ୟ କରନ୍ତେ ଧର୍ମସୂତ ମିଳିଲା କାଳ ବିପରୀତ। କେହି ନ ଜାଣେ ଗତି ତାର ସ୍ୱଭାବେ ଅବ୍ୟକ୍ତ ଈଶ୍ୱର। ଧୂମେ ପୂରିଲା ଦଶ ଦିଶ ବିଦୁର ଦେଖି ପାଇ ତ୍ରାସ। ବସିଲା ଧୃତ ରାଷ୍ଟ୍ର ପାଶେ ଜ୍ଞାନ ସେ କହଇ ବିଶ୍ୱାସେ। ହେ ଭ୍ରାତ ଶୁଣ ମୋ ଉତ୍ତର ଚଳ ତୁ ବେଗେ ତେଜିପୁର। କାଳ ମିଳିଲା ଭୟଙ୍କର ଦିଶ ଆକାଶ ଅନ୍ଧକାର। ଏଥକୁ ପ୍ରତିକ୍ରିୟା ନାହିଁ ଅବ୍ୟକ୍ତ ରୂପ ଯାର ଦେହି। ଦ୍ୱାପର ଯୁଗ ଶେଷ ହେଲା ଏ କଳି କାଳ ପ୍ରକାଶିଲା। ଆମ୍ଭର ପ୍ରାଣ ଏ ହରିବ ଏହାକୁ କେ ବା ନିବାରିବ। ଜନ ସମ୍ପଦ ମହି ତଳେ ସଂହାର କରିବି ଏ ବଳେ। ଦେବ ଦାନବ ମହାବଳ ବୃଦ୍ଧ ପ୍ରତାପୀ ଯୁବା ବାଳ। ଯାହାର ଦରଶନ ମାତ୍ରେ କଦଳୀ ପତ୍ର ଯେହ୍ନେ ବାତେ। ଭୟେ କମ୍ପନ୍ତି ଥରହର କାତରେ ନେତୃ ବହେ ନୀର। ଅନିତ୍ୟ ଏ ମନୁଷ୍ୟ ଦେହି ସାର ଏହାର କିଛି ନାହିଁ। ଯେ ହୁଏ ବିମୁକ୍ତ ବନ୍ଧନ ତାହାକୁ ବୋଲି ମହାଜନ। ଦେଖ ତୁମ୍ଭର କର୍ମଫଳ ନାସିଲେ ଭ୍ରାତୃପୁତ୍ର କୁଳ। ଆୟୁଷ ତୋର ଶେଷ ହେଲା ମରଣ ନିକଟ ହୋଇଲା। ଅତି ଦୁଃଖିତ ବୃଦ୍ଧ ଦେହେ ତୋର ନିବାସ ପର ଗୃହେ। ବିଶେଷେ ଚକ୍ଷୁହୀନ ତୁହି ବୁଦ୍ଧିର ବୁଦ୍ଧିହୀନ ହୋଇ। ବିଶୀର୍ଣ୍ଣ ଦନ୍ତ ତ ଅଧର କଫେ ଜଡ଼ିତ କଣ୍ଠସ୍ୱର। ଅନ୍ତରେ ଅଗ୍ନି ମନ୍ଦ ହୋଇ ଅନ୍ୟ ଭୋଜନ ନ ଜିରଇ। ପ୍ରାଣୀ ଜୀବିତ ଆଶା ଯେତେ କେତାକୁ କରିବ ଆୟତେ। ଯେଉଁ ଭୀମର ଗଦାଘାତେ ସମୀରେ ମଲେ ତୋର ସୁତେ।
ତାର ବର୍ଜିତ ପିଣ୍ଡେ ଆଶା, ଶ୍ୱାନର ପ୍ରାୟେ ତ ଭରସା। କୁମତି ଜନ ସଙ୍ଗେ ଭାଳି, ତୋର କୁମରେ କଲେ କଳି। ପାଣ୍ଡୁର ପଞ୍ଚ ପୁତ୍ର ମାରି, ଭୁଞ୍ଜିବେ ବୋଲି ରାଜଶିରି। ଦୁଷ୍ଟଙ୍କ ସଙ୍ଗେ ବିଚାରିଲେ, ଭୀମକୁ ବିଷ ଲଡୁ ଦେଲେ। ସେ ଭୀମ କେବେ ହେନ ମଲା, ତାହାକୁ ଗୋବିନ୍ଦ ରଖିଲା। ଯତୁର ଘରେ ଅଗ୍ନି ଦେଲେ, ସେବେଳେ ପାଣ୍ଡବେ ନ ମିଲେ। ପୁଣି କପଟ ପଶା କରି, ଧନ ସମ୍ପଦ ରାଜ୍ୟ ହରି। ଦ୍ରୌପଦୀ କେଶ ଧରି ବଳେ, ବିବସ୍ତ୍ର କଲେ ସଭା ତଳେ। ଏ ଆଦି ଯେତେ କର୍ମ କଲେ, ତୁ ତାହା ଜାଣିଅଛୁ ଭଲେ। ସେ କି ତାହାଙ୍କ ଚିତ୍ତ ଯିବ, ମନୁଷ୍ୟ ଜନ୍ମର ସ୍ୱଭାବ। ତାହାଙ୍କ ଦତ୍ତ ଅନ୍ୟ ଖାଉ, ସେବକ ପ୍ରାୟ ଗୃହେ ଥାଉ। ତୋର ବୟସ ଆଉ କାହିଁ, ଅତି ପୀଡ଼ିତ ବୃଦ୍ଧ ଦେହି। ଦିନକୁ ଦିନ ତନୁକ୍ଷଣ, ଯେ ସନେ ପୁରୁଣା ବସନ। ଏ ଦେହେ ବିରକ୍ତ ଯେ ଜନ, ସେ ପ୍ରାଣୀ ବିମୁକ୍ତ ବନ୍ଧନ। ଅନିତ୍ୟ ନର କଳେବର, ଭିତରେ କିଛି ନାହିଁ ସାର। ଏହା ବିଚାରି ଯୋଗ ବଳେ, ହରି ଭକତ ସଙ୍ଗ ମେଳେ। ନିର୍ବିଦ ହୋଇ ଚଳେ ବନ, ସେ ପ୍ରାଣୀ ପୁରୁଷ ଉତ୍ତମ। ତୁ ବୁଦ୍ଧ ଜନଙ୍କ ଉତ୍ତମ, ଏବେ ତୁ ଛାଡ଼ ମତି ଭ୍ରମ। ଉତ୍ତର ପଥେ ଚଳ ଏବେଗେ, ପତ୍ନୀ ସମେତେ ମୋର ସଙ୍ଗେ। ମୁହିଁ ଉଦାସୀ ପଣେ ବନେ, ସେବିବି ତତେ ଅନୁକ୍ଷଣେ। ଦେଖ ଏ କାଳ ଭୟଙ୍କର, ସତ୍ତ୍ୱ ହରିବ ପ୍ରାଣୀଙ୍କର। ଏମନ୍ତେ ବିଦୁରର ବାଣୀ, ସେ ଅନ୍ଧ ଧୃତ ରାଷ୍ଟ୍ର ଶୁଣି। ତକ୍ଷଣେ ମୋହ ଜଡ଼ ଛାଡ଼ି, ବନ ଗମନେ ଚିତ୍ତ ବଢ଼ି। ବିଷ୍ଣୁର ମାୟା କରି ଦୂର, ନବରୁ ହୋଇଲା ବାହାର। ପତିର ବନବାସ କଥା, ଶୁଣି ସାନନ୍ଦେ ପତିବ୍ରତା। ବିଦୁର କନ୍ଧେ ଦେଇ କର, ନଗରୁ ହୋଇଲା ବାହାର। ମନ ଆନନ୍ଦେ ବେନି ଜନେ, ପଶିଲେ ହିମାଳୟ ବନେ। କ୍ଷତ୍ରିୟ ଯେହ୍ନେ ମହାଯୁଧେ, ପଶଇ ମନ ରସାନନ୍ଦେ। ଏବେ ଶୁଣ ମୁନିବରେ, ଧର୍ମନନ୍ଦନ ନିଜ ଘରେ। ସନ୍ଧ୍ୟାଦି ନିତ୍ୟ କର୍ମ ସାରି, ଅଗ୍ନି ପୂଜନ ଦାନ କରି। ଗୁରୁ ବନ୍ଦନା ପୂଜା ଅର୍ଥେ, ଗୃହେ ପଶିଲେ କୃତକୃତ୍ୟେ। ଗୁରୁ ଭୁବନେ ଯାଇ ମିଳି, ହସ୍ତରେ ଘେନି ଅର୍ଘ୍ୟସ୍ଥାଳି। ତକ୍ଷଣେ ଦେଖି ଶୂନ୍ୟ ଘର, କାତର ମନେ ନୃପବର। ପୁଛିଲେ ସଞ୍ଜୟକୁ ଚାହିଁ, ମୋ ଗୁରୁଜନେ ଗଲେ କାହିଁ। କେହି ଯେ ନ ଶୁଣେ ବଚନ, ଭୟେ ଚାହାନ୍ତି ଛନ ଛନ। ପୁଣି ବୋଲାନ୍ତି ଜନେ ଚାହିଁ, तात ଜନନୀ ଗଲେ କାହିଁ। ବିଦୁର ନାହିଁ ମୋର ପାଶେ, तात ଜନନୀ ମନ ଦିଶେ। ଲୋଚନେ ନଦୀ ସଇ ପଥ, ଦଇବେ ବୟସେ ବୃଦ୍ଧତ୍ୱ। ପୁତ୍ରଙ୍କ ମରଣେ ଦୁଃଖିତ, କେବଳ ଦିଶେ ଉପଗତ। ନପୁଣ ପୁତ୍ର ଶୋକ ଜାଳେ, ପ୍ରାଣ ଛାଡ଼ିଲେ ଗଙ୍ଗା ଜଳେ। ବନ୍ଧୁ ସୁହୃଦ ପୁତ୍ର ନାଶେ, ମୋର ଜନନୀ तात ତ୍ରାସେ। ଦୁଃଖ ସାଗର ନିମଜ୍ଜିଲେ,
ମୋର ଦୁଷ୍କୃତ କର୍ମ ଫଳେ। ସୁତ ଉବାଚ ଧର୍ମନନ୍ଦନ ବାକ୍ୟ ଶୁଣି ସାରଥି ନ କହଇ ବାଣୀ। ନ ଦେଖି ଧୃତ ରାଷ୍ଟ୍ର ପାଶେ ଅତି ପୀଡ଼ିତ ସ୍ନେହ ବସେ। ବିରହ ଦୁଃଖରେ ବିକଳ ନୟନୁ ବହେ ଅଶ୍ରୁ ଜଳ। ପୁଣି ସେ ମନେ ଧୈର୍ଯ୍ୟ ଧରି ହସ୍ତେ ପୋଛିଲା ନେତୃବାରି। ଧୃତରାଷ୍ଟ୍ରର ଗୃହ ତ୍ୟାଗ କହଇ ଯୁଧିଷ୍ଠିର ଆଗ। ସଞ୍ଜୟ ଉବାଚ ଶୁଣଃ ନୃପ ଚୂଡ଼ାମଣି ତୋହର ପିୟର ଜନନୀ। ରଜନୀ କାଳେ ଗଲେ କାହିଁ ସର୍ବଥା ନ ଜାଣଇ ମୁହିଁ। ମୋର ଜୀବନ ଦୁଃଖ ଭରେ ବୁଡ଼ିଲା ଦୁର୍ଗମ ସାଗରେ। ଏମନ୍ତେ କହୁଁ ମନ ଖେଦ ଗଗନେ ଶୁଭେ ବୀଣା ନାଦ। ଶୁଣି ଚାହିଁଲେ ଅନ୍ତରିକ୍ଷେ ନାରଦ ଦିଶିଲେ ପ୍ରତ୍ୟକ୍ଷେ। ତୁମ୍ବୁର ଅଛି ତାଙ୍କ ସଙ୍ଗେ ବୀଣା ବିନୋଦ ବାଦ୍ୟ ରଙ୍ଗେ। ନାଦେ ଗୋବିନ୍ଦ ଗୁଣ ଗାଇ ପୁଲକ ରୋମ ପନ୍ତି ବହି। ଆନନ୍ଦେ ଅଶ୍ରୁ ଜଳ ପୁରେ ମିଳିଲେ ରାଜାର ଛାମୁରେ। ଦେଖି ସାନନ୍ଦ ନୃପମଣି ଅନୁଜ ସଙ୍ଗେ ପାଦେ ନମି। ମୁନିକି ଆସନେ ବସାଇ ବେନି ଚରଣ କରେ ଧୋଇ। ଚରଣ ପୂଜି ବିଧି ମତେ କହନ୍ତି ନାରଦ ଗ୍ରତେ। ଯୁଧିଷ୍ଠିର ଉବାଚ ଭୋ ବ୍ରହ୍ମା ସୁତ ଶୁଣ ଭଲେ ମତାତ ମତେ କେଣେ ଗଲେ। ମୋର କରମ ଦୁଃଖ ପୁଣ ଭମୁନି ତୁମ୍ଭେ ଭଲେ ଜାଣ। ଚକ୍ଷୁ ବିହୀନେ ଘୋର ବନେ ଜୀବନ ଧରିବେ କେଶନେ। ଗଭୀର ଜଳେ ନାବ ଥୋଇ ନାବିକ ଯେସନେ ପଳାଇ। ତେମନ୍ତେ କରି ଗଲେ ମତେ ଅଧିକ କହିବି ମୁଁ କେତେ। ହୋଇନ ଏବେ କର୍ଣ୍ଣଧାରା ଦୁଃଖ ସାଗରୁ କର ପାର। ନାରଦ ଉବାଚ ଭ ନୃପ ଶୋକ ତୁ ନ କର ଈଶ୍ୱର ବଶ ଏ ସଂସାର। ପ୍ରାଣୀ ଭିଆଇ ମାୟା ଯୋଗେ ଖେଳଇ ସଂଯୋଗ ବିଯୋଗେ। ଗରୁ ନାସିକା ଯେହ୍ନେ ବିନ୍ଧି ଆକର୍ଷି ଚର୍ମ ରଜ୍ଜୁ ବାନ୍ଧି। ସେ ପ୍ରାଣୀ ଯେହ୍ନେ ଭାର ବହେ ଅନ୍ତରେ ଦୁଃଖ ଖେଦ ସହେ। କ୍ରୀଡ଼ା କନ୍ଦୁକ କ୍ରୀଡ଼ା ରଙ୍ଗେ ଭ୍ରମଇ ସଂଯୋଗେ ବିଯୋଗେ। ଯେ ଦାନ ପଡ଼ଇ ଯେ ମନ୍ତେ କନ୍ଦୁକ ଚଳେ ସେହି ମତେ। ଈଶ୍ୱର ଇଚ୍ଛାରୁ ସଂସାର ଏ ଗୁରୁ ଦୀକ୍ଷା ପଥ ସାର। ତୁ ରାଜା ତତେ ହେନ ଜାଣୁ ସଂସାର ସତ୍ୟ ପ୍ରାୟ ମଣୁ। ସତ୍ୟ ବା ମିଥ୍ୟା ବେନି ପଥେ ଶୋକ ନ କରି ପାରୁ ଚିତ୍ତେ। ଯଦି ତୁ ଜୀବ ସତ୍ୟ ମଣୁ ଦେହ ଅନିତ୍ୟ ପରିମାଣୁ। ଅଥବା ବ୍ରହ୍ମ ଭାବ ବହୁ ସ୍ନେହ ଛାଡ଼ିଲେ ଶୋକ କାହୁଁ। ଏଣୁ ଅଜ୍ଞାନ ଜଡ଼ମତି ବ୍ୟାକୁଳ ଛାଡ଼ ହେ ନୃପତି। ତୁ ଯେ ବିଚାରୁ ସ୍ନେହ ଭାବେ ମୋ ବେନି କେମନ୍ତେ ବଞ୍ଚିବେ। ଏ ଦେହ ପଞ୍ଚ ଭୂତେ ଜଡ଼ି ଅବିଦ୍ୟା କାଳ କର୍ମେ ପଡ଼ି। ଆପଣା ଦୁଃଖେ ନିତ୍ୟ ଦୁଃଖୀ ଏ କାହିଁ ପର ପ୍ରାଣ ରଖି। ଉରଗ ଗଳିଛି ଯାହାକୁ ସେ କାହିଁ ରଖିବ ଆନକୁ। ଦେଖ ପ୍ରତ୍ୟକ୍ଷେ ନୃପବର ବିଷ୍ଣୁର ମାୟା ଖେଳ ଘର। ସ୍ୱଭାବେ ନାହିଁ ଯାର ହସ୍ତ ହସ୍ତ ଥିଲିଆର ସେ ଆୟୁତ।
ସ୍ୱଭାବେ ନାହିଁ ଯାର ହସ୍ତ, ହସ୍ତ ଥିଲାର ସେ ଆୟତ। ଦ୍ୱିପଦ ଚତୁଷ୍ପଦ ଯେତେ, ନିପଦେ ତାହାଙ୍କ ଆୟତେ। ବଡ଼ଙ୍କ ଭକ୍ଷ ହନ୍ତି ସାନେ, ସେ ନାଶ ଯାନ୍ତି ଅନ୍ୟ ଅନ୍ୟେ। ଏ ଜୀବ ଜୀବଙ୍କ ଆହାର, କେବଳ ନିର୍ବଳ ବିଚାର। ଏକଇ ଆତ୍ମା ନର ହରି, ଭାବେ ଅଶେଷ ଦେହ ପୁରୀ। ଅନ୍ତର ବାହାରେ ପ୍ରକାଶ, ସେ ଭୋଗ୍ୟ ଭକ୍ତା ହୃଷିକେଶ। ଏ ମାୟା ଦୁରନ୍ତ ତାହାର, କେ କରି ପାରିବ ଗୋଚର। ସେ ହରି ନିତ୍ୟ ବିଶ୍ୱରୂପେ, ନର ଶରୀରେ ମୋହ କଳ୍ପେ। ଭାରା ନିବାରେ ତନୁ ଧରି, ଦୁର୍ଜନ ସମୂହ ସଂହାରି। ନିଜ ଜନଙ୍କୁ ରକ୍ଷା କରେ, ଏମନ୍ତେ ସଂସାରେ ବିହରେ। ଦେବଙ୍କ ଚିତ୍ତ କରି ତୋଷ, ଅଳପ ଅଛି ଅବଶେଷ। ଯାବତ ଥିବ ଚକ୍ରଧର, ତାବତ ତୁମ୍ଭ ଅଧିକାର। ଏବେ ଶୁଣ ମହାରଥା, ତତାତ ଜନନୀ ବ୍ୟବସ୍ଥା। ବିଦୁର ଧୃତ ରାଷ୍ଟ୍ର ବେନି, ସଙ୍ଗତେ ପତିବ୍ରତା ଘେନି। ସେ ହିମବନ୍ତର ଦକ୍ଷିଣେ, ଋଷି ଆଶ୍ରମ ଘୋର ବନେ। ଯେ ସପ୍ତ ସ୍ରୋତ ସୁର ନଦୀ, ଭାରତ ଖଣ୍ଡେ ଯେ ପ୍ରସିଦ୍ଧି। ସେ ଜଳେ ନିତ୍ୟେ କରି ସ୍ନାନ, ଅନେକ କରି ହୋମ ଦାନ। କେବଳ ଜଳ ଗ୍ରାସ ଭକ୍ଷି, ଶରୀରେ ଜୀବ ଆତ୍ମା ରଖି। ବିଗତ ରାଗ ଇନ୍ଦ୍ରିଗଣେ, ପ୍ରଣବେ ନିଶ୍ୱାସ ଧାରଣେ। ଦୃଢ଼ ଆସନେ ବସି ଧୀରେ, ଇନ୍ଦ୍ରିୟ ରୁନ୍ଧିଣ ଶରୀରେ। ସର୍ବ ବିଷୟ ରସ ତେଜି, ହରିଚରଣ ଭାବେ ଭଜି। ମନୁ ଛଡ଼ାଇ ତିନି ଗୁଣେ, ସମାଧି ଗୋବିନ୍ଦ ଚରଣେ। ବିଜ୍ଞାନ ଆତ୍ମା ଜ୍ଞାନେ ଭରି, ଜୀବ ପରମ ଏକ କରି। ପ୍ରବେଶୀ ଅନାହତ ପୁରେ, ଗୋବିନ୍ଦ ନାମ ଧରି ଧୀରେ। ବିଚାର ଯେହ୍ନେ ଘଟାକାଶ, ମହାକାଶରେ ତା ପ୍ରବେଶ। ତ୍ରିଗୁଣ ମାୟା ନାଶ କରି, ବସଇ ଇନ୍ଦ୍ରିୟ ସଂହରି। ସର୍ବ ବିଷୟ ଯୋଗ ବଳେ, ନିବାରି ଆସନ ନିଶ୍ଚଳେ। ନିଶ୍ଚଳ ସ୍ଥାଣୁ ପ୍ରାୟ ଲକ୍ଷୀ, କେ ଅବା ତାରେ ବିଘ୍ନ ଇଛି। ଆଜହୁଁ ପଞ୍ଚ ଦିନ ଅନ୍ତେ, ପ୍ରାଣ ଛାଡ଼ିବେ ଯୋଗ ପଥେ। ରଜନୀ କାଳେ ବୃକ୍ଷ ମୂଳେ, ଯୋଗାଗ୍ନି ବଳେ ପୂର୍ଣ୍ଣଶାଳେ। ଦହନ ହୋଇବ ଶରୀର, ତା ପତ୍ନୀ ଥିବ ଯେ ବାହାର। ତକ୍ଷଣେ ସ୍ୱାମୀ ଧରି କୋଳେ, ଦଗ୍ଧ ହୋଇବ ନଳେ। ତା ଦେଖି ବିଦୁର ଶରୀର, ହରଷ ଶୋକରେ କାତର। ହୃଦେ ସୁମରି ନର ହରି, ବେଗେ ସେ ବନୁ ଅପସରି। ତୀର୍ଥ ସେବନେ ଆଗମନ, କରିବ ଶୁଣ ହେ ରାଜନ। ଏମନ୍ତେ ରାଜା ଆଗେ କହି, ତୁମ୍ଭୁରୁ ତୁଲେ ବୀଣା ବାଇ। ଆକାଶ ମାର୍ଗେ ଗଲେ ମୁନି, ଧର୍ମନନ୍ଦନ ତାହା ଶୁଣି। ତତ୍ତ୍ୱବଚନ ହୃଦେ ଧରି, ସର୍ବ ସଂଶୟ ଦୂର କରି। ରାଜ୍ୟପାଳନେ ଦୃଢ଼ ଚିତ୍ତେ, କହଇ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷ୍ୟୋପାଖ୍ୟାନେ ନାରଦ ଯୁଧିଷ୍ଠିର ସଂବାଦେ ନାମ ତ୍ରୟୋଦଶ ଅଧ୍ୟାୟ।